ଶ୍ରୀ ଶୁଭମସ୍ତୁ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଅନ୍ନପୂର୍ଣ୍ଣା ଜ୍ୟୋତିଷକୁ ସ୍ୱାଗତ। ଆଜି ଇଂରାଜୀ ମାସ ଅପ୍ରେଲ 9 ତାରିଖ, 2025 ମସିହା, ବୁଧବାର। ଚାନ୍ଦ୍ର ମତେ ଚୈତ୍ର ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଓ ରାତ୍ର 11 ଘଣ୍ଟା ପରେ ତ୍ରୟୋଦଶୀ ତିଥି ଭୋଗ ରହିବ। ସୌର ମତେ ମୀନ 27 ଦିନ। ମଘା ନକ୍ଷତ୍ର ଦିବା 10:45 ମିନିଟ୍ ପର୍ଯ୍ୟନ୍ତ ରହିବ, ପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଭୋଗ ରହିବ। ଆଜି ଯୋଗିନୀ ନୈଋତ କୋଣରେ ଏବଂ ରାତ୍ର 11 ଘଣ୍ଟା ପରେ ଦକ୍ଷିଣ ଦିଗରେ ରହିବ। ଏଣୁ ଉକ୍ତ ଦିଗକୁ ଯାତ୍ରା କରିବାର ପ୍ରୟୋଜନ ହେଲେ ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରି ଅଶୁଭ ସମୟ ତ୍ୟାଗ କରି ଯାତ୍ରା କରିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଚନ୍ଦ୍ରଶୁଦ୍ଧି ରହିବ। ଆଜି ମେଷ, ମିଥୁନ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶି ପାଇଁ ଜାତ ବ୍ୟକ୍ତିଙ୍କ ପାଇଁ ଦିନଟି ଚନ୍ଦ୍ରଶୁଦ୍ଧି ରହିବ। ମାତ୍ର କର୍କଟ ଓ ମକର ରାଶି ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ର ଅଶୁଦ୍ଧି, ତେଣୁ ଦିନଟି ସେତେ ଶୁଭପ୍ରଦ ନୁହେଁ। ଆଜି ନୂତନ ଶୁଭ କର୍ମ ତଥା ବ୍ରତ, ଦେବତା ପ୍ରତିଷ୍ଠା, ବାଣିଜ୍ୟକରଣ, ହୋମ, ନବଶଯ୍ୟା ଉପଭୋଗ, ହଲ ପ୍ରବାହ, ବୀଜ ବପନ, ଅଳଙ୍କାର ଭୂଷଣ ପାଇଁ ଶୁଭ। ଆଜିର ଅମୃତ ସମୟ ବା ଶୁଭ ସମୟ ପ୍ରାତଃ 5:40ରୁ 7 ଘଣ୍ଟା 15 ମିନିଟ୍, ଦିବା 3:55ରୁ 5 ଘଣ୍ଟା 10 ମିନିଟ୍ ଏବଂ ରାତ୍ର 7 ଘଣ୍ଟାରୁ 9:15 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ଅଶୁଭ ସମୟ ସକାଳ 7 ଘଣ୍ଟା 30 ମିନିଟ୍ରୁ 10 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ଦିବା 11 ଘଣ୍ଟା 45 ମିନିଟ୍ରୁ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ର 2:35ରୁ 4:35 ମିନିଟ୍ ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା 12 ଗୋଟି ରାଶିର ଆଜିର ଶୁଭାଶୁଭ ଫଳ। ମେଷ ରାଶି। ମେଷ ରାଶି ଜାତକଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଧନ ଲାଭ ତଥା ପାରିବାରିକ ଶାନ୍ତି ରହିବ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଆପଣଙ୍କ ବ୍ୟବହାରରେ ଅନ୍ୟମାନେ ଖୁସି ରହିବେ। ବୃଷ ରାଶି। ବୃଷ ରାଶି ଜାତକଙ୍କ ପାଇଁ ଦିନଟି ମଧ୍ୟମ ରହିବ। ସ୍ୱାସ୍ଥ୍ୟରେ ଅବନତି ଦେଖାଯାଇପାରେ। କାର୍ଯ୍ୟରେ ବାଧା ଉପୁଜିପାରେ। ଦ୍ରବ୍ୟ ହାନିର ସୂଚନା ମିଳେ। କଥାବାର୍ତ୍ତାରେ ସଂଯମ ରକ୍ଷା କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ଜାତକଙ୍କ ପାଇଁ ଦିନଟି ଉତ୍ତମ ରହିବ। ମାନ ସମ୍ମାନର ଅଧିକାରୀ ହୋଇପାରନ୍ତି। କାର୍ଯ୍ୟ ସାଧନରେ ସୁଫଳ ମିଳିବ। ମାତ୍ର ସହଯୋଗୀଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରନ୍ତୁ। କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିଙ୍କ ଦିନଟି ସାମାନ୍ୟ ରହିବ। ଦୂରଯାତ୍ରା ସ୍ଥଗିତ ରହନ୍ତୁ। ଶାରୀରିକ ପୀଡ଼ା ଅନୁଭବ କରିପାରିବେ। ବନ୍ଧୁବାନ୍ଧବ ସହିତ ସାମାନ୍ୟ ମନୋମାଳିନ୍ୟ ହୋଇପାରେ। ସିଂହ ରାଶି। ସିଂହ ରାଶି ଜାତକଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ମନରେ ଅଯଥା ଚିନ୍ତା କରନ୍ତୁ ନାହିଁ। ମିତ୍ର ପରିଜନଙ୍କ ସହିତ ସାକ୍ଷାତ ହୋଇପାରେ। ପାରିବାରିକ ଶାନ୍ତି ରହିବ। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ପାଇଁ ଦିନଟି ଉତ୍ତମ ରହିବ। ନୂତନ ଯୋଜନାରେ ଶୁଭାରମ୍ଭ କରିପାରନ୍ତି। ପୂର୍ବରୁ ଥିବା ସମସ୍ୟାର ସମାଧାନ ହୋଇପାରେ। ମାତ୍ର ସମ୍ମାନର ଅଧିକାରୀ ହୋଇପାରନ୍ତି। ତୁଳା ରାଶି। ତୁଳା ରାଶି ଜାତକଙ୍କ ପାଇଁ ଦିନଟି ହସ ଖୁସିରେ କଟିବ। ଆୟ ଅବ୍ୟାହତ ରହିବ। ଦୀନ ଦୁଃଖୀଙ୍କୁ କିଛି ଧନ ଦାନ କରନ୍ତୁ, ଦିନଟି ଆହୁରି ଫଳପ୍ରଦ ହେବ। କଳା ପ୍ରଦର୍ଶନରେ ପ୍ରଶଂସନୀୟ ହୋଇପାରନ୍ତି। ବିଛା ରାଶି। ବିଛା ରାଶି ଜାତକଙ୍କ ପାଇଁ ଦିନଟି ଉତ୍ତମ ରହିବ। ଶୁଭ ଖବର ପ୍ରାପ୍ତି ହୋଇପାରେ। ଧନ ଲାଭ ତଥା ସମ୍ମାନର ଅଧିକାରୀ ହୋଇପାରନ୍ତି। ପୂର୍ବରୁ ବାକି ଥିବା କାର୍ଯ୍ୟଗୁଡ଼ିକ ସମ୍ପାଦନ ହେବ। ଧନୁରାଶି। ଧନୁରାଶି ଜାତକଙ୍କ ପାଇଁ ଦିନଟି ବ୍ୟସ୍ତ ବହୁଳ ରହିବ। ଶୁଭ ଫଳ ପ୍ରାପ୍ତି ତଥା କାର୍ଯ୍ୟକ୍ଷେତ୍ରରେ ଉନ୍ନତି ସାଧନ ହେବ। ଆଧ୍ୟାତ୍ମିକ ଚିନ୍ତା କରିବେ। ଅନ୍ତରରେ ବିଭୁ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ଜାଗ୍ରତ ରହିବ। ମକର ରାଶି ଜାତକଙ୍କ ପାଇଁ ଦିନଟି ସାମାନ୍ୟ ରହିବ। ଦୂରଯାତ୍ରା ସ୍ଥଗିତ ରଖନ୍ତୁ। ମାନସିକ ଚିନ୍ତା ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରିବେ। ବାଦ ବିବାଦରୁ ଦୂରେଇ ରହନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ଜାତକଙ୍କ ପାଇଁ ଦିନଟି ମଧ୍ୟମ ରହିବ। କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତା ରହିବ। ଆୟ ତୁଳନାରେ ବ୍ୟୟ ଅଧିକ ହୋଇପାରେ। ବିଜ୍ଞଜନମାନଙ୍କର ପରାମର୍ଶ ଗ୍ରହଣୀୟ। ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିଙ୍କର ପାଇଁ ଦିନଟି ଶୁଭପ୍ରଦ ହେବ। ଧନ ଲାଭ ତଥା କାର୍ଯ୍ୟରେ ସଫଳତା ମିଳିପାରେ। ବନ୍ଧୁବାନ୍ଧବଙ୍କ ସହ ଭ୍ରମଣ କରିପାରନ୍ତି। ଆଲସ୍ୟରୁ ଦୂରେଇ ରୁହନ୍ତୁ। ଆଜିର ଶୁଭବାର୍ତ୍ତା: ଯଶ ଓ ପ୍ରଶଂସାକୁ ଖୋଜନ୍ତୁ ନାହିଁ। ଉତ୍ତମ କର୍ମ କଲେ ଯଶ, ପ୍ରଶଂସା ତଥା ସମ୍ମାନ ଆପଣଙ୍କର ପାଖକୁ ଆପେ ଆପେ ଆସିଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।